ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଚେରଟି ଆପଣଙ୍କୁ ମିଳିଗଲେ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହୋଇଯିବ। ଏହି ବ୍ରହ୍ମାଣ୍ଡରେ ଅନେକ ପ୍ରକାରର ବୃକ୍ଷଲତା ଅଛି, ଅନେକ ପ୍ରକାରର ଗଛ ଅଛି, ଯେଉଁ ବୃକ୍ଷଲତା ଗଛ ଦ୍ୱାରା ଆପଣମାନେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିପାରିବେ। ଏହି ଦୁନିଆରେ ଚଳିବାକୁ ହେଲେ ଆମେ ଅନେକ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ, ଅନେକ ସମସ୍ୟାକୁ ଦେଖିକି ଚୁପ୍ ମଧ୍ୟ ରହିଥାଉଁ। କିନ୍ତୁ ଏମିତି କିଛି ସମସ୍ୟା ଆସେ, ଯେଉଁ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଉଁ। ସେହି ସମସ୍ୟାଟି ହେଉଛି ଆର୍ଥିକ ସମସ୍ୟା। ଏହି ଦୁନିଆରେ ଆମେ ଚଳିବାକୁ ହେଲେ ଆର୍ଥିକ ସମସ୍ୟାଟି ଦୂର କରିବାକୁ ପଡ଼ିବ। ଏଥିପାଇଁ ସମସ୍ତେ କିଛି ନା କିଛି କାମଧନ୍ଦା କରିଥାନ୍ତି ରୋଜଗାର କରିବା ପାଇଁ, ଯେମିତିକି ବ୍ୟବସାୟ କରିଥାନ୍ତି ରୋଜଗାର କରିବା ପାଇଁ, କିମ୍ବା ଯେକୌଣସି ଲୋକ ଦୋକାନ ଦେଇଥାନ୍ତି। ଅନେକ ଲୋକଙ୍କର ଅନେକ ଯେଉଁଟାକି ବ୍ୟବସାୟ ଅଛି। ଯଦି ଆପଣ ବ୍ୟବସାୟରୁ ଟଙ୍କା ଆସୁଛି କିନ୍ତୁ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଟଙ୍କାଟି ଅଯଥା ଖର୍ଚ୍ଚରେ ଚାଲିଯାଉଛି, ଘରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମୂଳ ମାତ୍ର ଆପଣଙ୍କ ଘରେ ରଖିବେ ତାହେଲେ ଘରେ କେବେ ହେଲେ କୌଣସି ସମସ୍ୟା ଆସିବ ନାହିଁ। ତା ସହିତ ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ସବୁବେଳେ ରହିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ, ସେଇ ଚମତ୍କାରୀ ଗଛ ବିଷୟରେ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତି ସତ, ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଦୟାକରି ଆପଣ ପ୍ରଥମରୁ ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ସେଇ ଗଛଟିର ନାଁ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଦେଖିଲା ପରେ ଯେଉଁ ଉପାୟଟି ଜାଣିବେ, ସେଇ ଉପାୟଟି ଆପଣମାନେ ଥରେ ପରୀକ୍ଷା କରିନେବେ। କାରଣ ଆପଣମାନେ ପରୀକ୍ଷା କଲା ପରେ ହିଁ ନିଜେ ଜାଣିବେ ଯେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଯାହା ବି ବୃକ୍ଷଲତାର ଚେରିମୂଳି କେତେ ଶକ୍ତିଶାଳୀ। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟି ଭଲ ଭାବରେ ଦେଖନ୍ତୁ। ଏଇଟା ହେଉଛି ହଳଦୀ ଗଛ। ଏହି ହଳଦୀ ଗଛର ମାତ୍ର ମୂଳଟି ଆପଣଙ୍କୁ ଆବଶ୍ୟକ ହେବ। ଗୋଟେ କାମ କରିବେ, ଯେକୌଣସି କ୍ୟାଲେଣ୍ଡର ବାହାର କରିବେ ଏବଂ କ୍ୟାଲେଣ୍ଡରରେ ଦେଖିବେ କେଉଁ ଦିନ ଗୁରୁ ପୁଷ୍ୟ ନକ୍ଷତ୍ର, ଅର୍ଥାତ୍ ଗୁରୁବାର ଦିନ ଯଦି ପୁଷ୍ୟ ନକ୍ଷତ୍ର ପଡ଼ିଥିବ ତାହାକୁ କୁହାଯାଏ ଗୁରୁ ପୁଷ୍ୟ ନକ୍ଷତ୍ର। ସେଇ ଗୁରୁ ପୁଷ୍ୟ ନକ୍ଷତ୍ର ଦିନ ଏହି ହଳଦୀ ଗଛର ତାହାରି ମୂଳ ବା ହଳଦୀଟିକୁ କାଟିକି ଆଣିବେ ବା ଚେରଟିକୁ କାଟିକି ଆଣିବେ। କିନ୍ତୁ ପ୍ରଥମେ ଯେଉଁଦିନ ଗୁରୁବାର ଦିନ ପୁଷ୍ୟ ନକ୍ଷତ୍ର ପଡ଼ୁଥିବ, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ସେଇ ହଳଦୀ ଗଛର ମୂଳ ପାଖରେ ପୂଜାବିଧି କରିବେ। ଯଦି ଆପଣମାନେ ପୂଜାବିଧି କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓର ଲିଙ୍କ ଦେଇଦେଇଛି। ସେଇ ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ ଗଛଟିକୁ କେମିତି ପୂଜାବିଧି କରାଯାଏ, ତାହାରି ସମ୍ପୂର୍ଣ୍ଣ ବିଧିବିଧାନଟି। ପୂଜାବିଧି କରିବେ ବିଧିବିଧାନ ଅନୁସାରେ, ସେଇ ଭିଡ଼ିଓଟିକୁ ଦେଖିଲା ପରେ ଜାଣିପାରିବେ। ତ ଏହି ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖିନିଅନ୍ତୁ। ପୂଜାବିଧି କରିନେବେ ବିଧିବିଧାନ ସହିତ ଏବଂ ସେଇ ଗଛର ଚେରଟିକୁ ବା ହଳଦୀ ଗଛର ଚେରଟିକୁ ଆପଣ ଆଣିବେ ସେଇ ଗୁରୁ ପୁଷ୍ୟ ନକ୍ଷତ୍ର ଦିନ, ଅର୍ଥାତ୍ ଗୁରୁବାର ଦିନ ପୁଷ୍ୟ ନକ୍ଷତ୍ର ପଡ଼ିଥିବ ସେଇଦିନ ଆଣିବେ। କିନ୍ତୁ ତାହାରି ପୂର୍ବରୁ ବିଧିବିଧାନ ସହିତ ପୂଜାବିଧି କରିବେ, ତାହାପରେ ହିଁ ଆଣିବେ। ତାହାପରେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ନେବେ ଏବଂ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ତାହାଦ୍ୱାରା ଦେଖିବେ ଆପଣଙ୍କ ଘର ଅଶାନ୍ତି ଥିଲେ ଶାନ୍ତି ହେବାକୁ ଲାଗିବ। ଘରେ ଯାହା ବି ଟଙ୍କା ପଇସା ରହୁନାହିଁ, ଯେତେ ଇନକମ୍ କଲେ ବି, ତାହେଲେ ରହିବାକୁ ଲାଗିବ। ଯାହା ବି ଦୁଃଖ ଦୁର୍ଦ୍ଦଶା ଲାଗି ରହିଛି, ସେସବୁ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଜୀବନରେ କୌଣସି ସମସ୍ୟାଟି ଆପଣଙ୍କୁ ଶୀଘ୍ର ଆସିବ ନାହିଁ। ଏହି ଭିଡ଼ିଓଟିକୁ ଆପଣମାନେ ଦେଖିଲେ ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏହି ପ୍ରୟୋଗଟି କରନ୍ତୁ। ଆଜିର ଭିଡ଼ିଓ ଏତିକି। ସେତେ ପର୍ଯ୍ୟନ୍ତ ଆମର ପୁରୁଣା ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ, ନମସ୍କାର।